କ୍ଲାସ ନକରି ମନ୍ତ୍ରୀଙ୍କ ବହୁ ଦରମା ନେବା ଘଟଣା କିଏ କହୁଛି ସତ? ଲିପ୍ସା ପ୍ରଧାନ ନା ଆର୍ଟିଆଇ ତଥ୍ୟ? ଲିପ୍ସା କହିଛନ୍ତି 2016ରେ ପ୍ରି ପିଏଚ୍ଡି ଆଡମିସନ କରିଥିଲେ। ଯୁବ ଭୋଟରଙ୍କ ଉପରେ ଶାସକ ଦଳର ଆଖି, କ୍ରୀଡ଼ା ଉପରେ ଫୋକସ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜନ ହେବ ଟୁର୍ଣ୍ଣାମେଣ୍ଟ, ସେପଟେ ବିରୋଧୀ କହିଲେ ଖେଳ ନାଁରେ ରାଜନୀତି। ମାଫିଆଙ୍କ ହାତରେ ବାଗୁଡ଼ି ପାହାଡ଼, ଅହରହ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ପ୍ରଶାସନ ଓ ରାଜନେତାଙ୍କ ମିଳିଭଗତରେ ଚାଲିଛି କୋଟି କୋଟି ଟଙ୍କାର ଅର୍ଗସ ହାତରେ ଦସ୍ତାବିଜ ଦହଗଞ୍ଜ ଅଞ୍ଚଳବାସୀ। ପାଣି ପାଇଁ ସଂଘର୍ଷ, ନଳକୂପ ଅଛି ହେଲେ ବାହାରୁନି ଜଳ। ଚୁଆ ଖୋଳି ମୁଣ୍ଟୁଛି ଶେଷ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ମୁନ୍ଦେ ଜଳ ପାଇଁ ଡହଳ ବିକଳ ବଲାଙ୍ଗୀର ବଗବାହାଲି ଗ୍ରାମବାସୀ। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଶତାଧିକ ବିଜେପି କର୍ମୀଙ୍କୁ ସ୍ୱାଗତ। ଆଜି ବଳଦେବ ଜୀଉ ମନ୍ଦିର ଦର୍ଶନ ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଆସାମର ଭୂମିହୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 1,06,000 ମୂଳ ଅଧିବାସୀଙ୍କୁ ଭୂମି ପଟ୍ଟା ବଣ୍ଟନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଜମିଜମା ସ୍ୱୀକୃତି ନ ମିଳିବା କଲେ ଦୁଃଖ ପ୍ରକାଶ।